କମଳ ଆସନ ବ୍ରାହ୍ମଣ ଆତ୍ମା ମାନଙ୍କର ଶ୍ରେଷ୍ଠ ସ୍ଥିତିର ପ୍ରତୀକ ଅଟେ ତେବେ ଆସନ ହେଉଛି ସ୍ଥିତି ହେବାର ବା ବସିବାର ସାଧନ ବ୍ରାହ୍ମଣ ଆତ୍ମାମାନେ କମଳ ପୁଷ୍ପ ସମାନ ସ୍ଥିତିରେ ସ୍ଥିତ ରହୁଥିବା କାରଣରୁ ସେମାନଙ୍କୁ କମଳ ଆସନଧାରୀ କୁହାଯାଉଛି ଯେପରି ତୁମେମାନେ ବ୍ରାହ୍ମଣରୁ ଦେବତା ହେଉଛ ସେହିପରି ଆସନଧାରୀରୁ ସିଂହାସନଧାରୀ ମଧ୍ୟ ହେଉଛ जिज जतिक अल्प समय समयप हो किंतु कमल आसन धारी हुन्छ अनुसार अधिक समय बा कम समय कम समयपयपई राज्य सिंहासन धारी धारिन् तेब आसन विशेष भावना ब्रह्माबाको समान अति न्यारी एवं अति प्यारी अर्थात समस्तको ठु अलग ଏବଂ ସମସ୍ତଙ୍କର ଅତି ପ୍ରିୟ ହେବାର ସ୍ଥିତିର ପ୍ରତୀକ ଅଟେ ଯେହେତୁ ତୁମେ ବ୍ରାହ୍ମଣ ପିଲାମାନେ ନିଜର ପିତାଙ୍କୁ ଅନୁକରଣ କରୁଛ ସେଥିପାଇଁ ପିତାଙ୍କ ସମାନ କମଳ ଆସନଧାରୀ ଅଟ ଦୁନିଆଠାରୁ ଅତି ନିଆରା ଅର୍ଥାତ୍ ଭିନ୍ନ ହେବାର ଚିହ୍ନ ହେଲା ସେମାନେ ବାବା ଏବଂ ସମସ୍ତ ବ୍ରାହ୍ମଣ ପରିବାରର ଅତି ପ୍ରିୟ ହୋଇଥିବେ ତେଣୁ ନିଆରା ପଣିଆ ଅର୍ଥାତ୍ ସବୁ

ମୃତେହ ଅଟେ ନ ଚାହିଁଲେ ମଧ୍ୟ ସହଜରେ ସ୍ମୃତିରେ ରହିଥାଏ ସେହିଭଳି କମଳ ଆସନଧାରୀ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଦୈହିକ ସ୍ମୃତିରୁ ସ୍ୱତଃ ଭାବରେ ଏଭଳି ସ୍ୱତନ୍ତ୍ର ରହିବା ଉଚିତ ଯେପରି ଅଜ୍ଞାନୀ ଆତ୍ମାମାନେ ଆତ୍ମାଭିମାନୀ ସ୍ଥିତିଠାରୁ ସ୍ୱତନ୍ତ୍ର ଅଟନ୍ତି ବା ଦୂରରେ ଅଛନ୍ତି ତେବେ ତୁମେମାନେ ତ ଆତ୍ମାଭିମାନୀ ହିଁ ଅଟ ତେଣୁ ଶରୀରର କେବେବି ସ୍ମୃତି ନିଜ ଆଡ଼କୁ ଆକର୍ଷିତ ନ କରୁ ଯେପରି ବ୍ରହ୍ମାବାବାଙ୍କୁ ଦେଖିଛ ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପ ବା ଦେବତା ସ୍ୱରୂପ ସ୍ୱତଃ ଭାବରେ ସ୍ମୃତିରେ ରହୁଥିଲେ ସେହିଭଳି ଦେହୀ ଅଭିମାନୀ ସ୍ଥିତି ମଧ୍ୟ ସର୍ବଦା ସ୍ୱାଭାବିକ ଭାବରେ ରହିବା ଉଚିତ ତେବେ କୁହାଯିବ ଦୈହିକ ସ୍ମୃତିଠାରୁ ସ୍ୱତନ୍ତ୍ର ବା ମୁକ୍ତ ଏହି ଦେହର ସର୍ବ ସମ୍ବନ୍ଧ ଠାରୁ ଅର୍ଥାତ୍ ଦୃଷ୍ଟି ବୃତ୍ତି କୃତିଠାରୁ ମଧ୍ୟ ସ୍ୱତନ୍ତ୍ରୁଅ ଦେହର ସମ୍ବନ୍ଧ ଦେଖୁଥିଲେ ମଧ୍ୟ ସ୍ୱତଃ ଭାବରେ ଆତ୍ମିକ ସମ୍ବନ୍ଧ ବା ଦେହୀ ସମ୍ବନ୍ଧ ସ୍ମୃତିରେ ରହୁଥିବ ସେଥିପାଇଁ ତ ଦୀପାବଳି ଅମାବାସ୍ୟା ପରେ ପୁଣି ଭ୍ରାତୃ ଦ୍ୱିତୀୟ ପାଳନ କରୁଛ ନା ଯେତେବେଳେ ତୁମେମାନେ ଚମକୁଥିବା ତାରକା ଭଳି ବା ଜଳି ଉଠିଥିବା ଅବିନାଶୀ ଦୀପ ଭଳି ହୋଇଯାଉଛ ସେତେବେଳେ ତୁମର ପରସ୍ପର ସହିତ ଭାଇ ଭାଇର ସମ୍ବନ୍ଧ ହୋଇଯାଉଛି ଆତ୍ମା ହିସାବରେ ଭାଇ ଭାଇର ସମ୍ବନ୍ଧେ ଏବଂ ସାକାର ବ୍ରହ୍ମାବଂଶୀ ବ୍ରାହ୍ମଣ ହିସାବରେ ଭଉଣୀ ଏବଂ ଭାଇର ଶ୍ରେଷ୍ଠ ଏବଂ ଶୁଦ୍ଧ ସମ୍ବନ୍ଧର ସ୍ୱତଃ ଭାବରେ ସ୍ମୃତି ରହୁଛି ତେଣୁ ନିଆରା ପଣିଆ ଅର୍ଥାତ୍ ଦେହ ଏବଂ ଦେହର ସମ୍ବନ୍ଧ ଠାରୁ ମଧ୍ୟ ମୁକ୍ତ ଦେହର ବିନାଶୀ ପଦାର୍ଥଗୁଡ଼ିକ ପ୍ରତି ମଧ୍ୟ ନିଆରା ପଣିଆ ଯଦି କୌଣସି ପଦାର୍ଥ କୌଣସି କର୍ମେନ୍ଦ୍ରକୁ ବିଚଳିତ କରୁଛି ଅର୍ଥାତ୍ ଆସକ୍ତି ଭାବ ଉତ୍ପନ୍ନ ହେଉଛି ତେବେ ସେଠାରେ ନିଆରା ପଣିଆ ରହୁନାହିଁ ଯଦିଓ କୌଣସି ସମ୍ବନ୍ଧଠାରୁ ସହଜରେ ନିଆରା ହୋଇଯାଉଛ କିନ୍ତୁ ସମସ୍ତ ପଦାର୍ଥ ଗୁଡ଼ିକରୁ ଆସକ୍ତିଠାରୁ ନିଆରା ଅର୍ଥାତ୍ ଅନାସକ୍ତ ହେବାର ରାଜକୀୟ ରୂପ ଅର୍ଥାତ୍ ସୂକ୍ଷ୍ମରେ ଆସକ୍ତି ରହିଯାଉଛି ପୂର୍ବରୁ ଶୁଣାଇଥିଲୁ ନା ଆସକ୍ତିର ସ୍ପଷ୍ଟ ରୂପ ହେଲା ଇଚ୍ଛା ଏବଂ ଇଚ୍ଛାର ସୂକ୍ଷ୍ମ ରୂପ ହେଲା ଭଲ ଲାଗିବା ଯଦିଓ ଇଚ୍ଛା ନାହିଁ କିନ୍ତୁ ଭଲ ଲାଗୁଛି ତେଣୁ ଏହିଭଳି ଭଲ ଲାଗିବାର ସୂକ୍ଷ୍ମ ରୂପ ଭବିଷ୍ୟତରେ ଇଚ୍ଛା ହେବାରେ ପରିଣତ ହୋଇଯାଇପାରେ ତେଣୁ ଏହାକୁ ଭଲ ଭାବରେ ଚେକ୍ କର ଯେ ଏହି ପଦାର୍ଥ ଅର୍ଥାତ୍ ଅଳ୍ପ କାଳର ସୁଖର ସାଧନ ଆକର୍ଷିତ କରୁନାହିଁ ତ ଯଦି କୌଣସି ସାଧନ ବା ପଦାର୍ଥ ସମୟ ଅନୁସାରେ ପ୍ରାପ୍ତ ନ ହେଉଛି ତେବେ ସହଜ ସାଧନା ଅର୍ଥାତ୍ ସହଜ ଯୋଗର ସ୍ଥିତି ହଲଚଲ ହେଉନାହିଁ ତ କୌଣସି ବି ସାଧନାର ବସିଭୂତ ହୋଇ ତା'ର ଆଧାର ହେଉନାହିଁ ତ କୌଣସି ବି ସାଧନର ବସିଭୂତ ହୋଇ ତା'ର ଅଧୀନ ହେଉନାହିଁ ତ କାହିଁକିନା ଏହି ସମସ୍ତ ପଦାର୍ଥ ଗୁଡ଼ିକୁ ବା ସାଧନ ଗୁଡ଼ିକୁ ପ୍ରକୃତିର ଅଂଶ ଅଟେ କିନ୍ତୁ ତୁମେମାନେ ପ୍ରକୃତିଜିତ୍ ଅର୍ଥାତ୍ ପ୍ରକୃତିର ଆଧାର ଠାରୁ ସ୍ୱତନ୍ତ୍ର କମଳ ଆସନଧାରୀ ବ୍ରାହ୍ମଣ ଅଟ ମାୟାଜିତ୍ ହେବା ସହିତ ପ୍ରକୃତିଜିତ ମଧ୍ୟ ହେଉଛ ଯେହେତୁ ତୁମେମାନେ ମାୟାଜିତ ହେଉଛ ତୁଣେ ତେଣୁ ମାୟା ମଧ୍ୟ ବାରମ୍ବାର ଭିନ୍ନ ରୂପରେ ପରୀକ୍ଷା ନେଉଛି ଦେଖୁଛି ମୋର ବହୁଦିନର ସାଥି ଏବଂ ମାୟାଜିତ ହେବାକୁ ଚେଷ୍ଟା କରୁଛି ତେଣୁ ଭିନ୍ନ ଭିନ୍ନ ପ୍ରକାରରେ ପରୀକ୍ଷା ନେଉଛି ତେବେ ପ୍ରକୃତିର ପରୀକ୍ଷା ହେଲା ସାଧନ ଗୁଡ଼ିକ ଦ୍ଵାରା ତୁମମାନଙ୍କୁ ହଲଚଲ କରିବା ଯେପରି ପାଣି ଏବେ ତ ସେପରି କୌଣସି ବଡ଼ ପରୀକ୍ଷା ଆସିନାହିଁ କିନ୍ତୁ ପାଣିରେ ତିଆରି ହୋଇଥିବା ସାଧନ ବା ପଦାର୍ଥ ଗୁଡ଼ିକ ବା ଅଗ୍ନି ଦ୍ୱାରା ତିଆରି ହୋଇଥିବା ପଦାର୍ଥ ଗୁଡ଼ିକ ଭଳି ପ୍ରକୃତିର ସବୁ ତତ୍ତ୍ୱ ଗୁଡ଼ିକ ଦ୍ୱାରା ନିର୍ମିତ ସାଧନଗୁଡ଼ିକୁ ମନୁଷ୍ୟ ଆତ୍ମାମାନଙ୍କର ଜୀବନର ଅଳ୍ପ କାଳର ସୁଖର ଆଧାର ଅଟେ ତେଣୁ ଏହିସବୁ ତତ୍ଵଗୁଡ଼ିକ ମଧ୍ୟ ବର୍ତ୍ତମାନ ପରୀକ୍ଷା ନେବେ ଏବେ ତ କେବଳ ପାଣିର ଅଭାବ ଦେଖାଦେଉଛି କିନ୍ତୁ ପାଣି ଦ୍ୱାରା ତିଆରି ହୋଇଥିବା ପଦାର୍ଥଗୁଡ଼ିକୁ ଯେତେବେଳେ ମିଳିବ ନାହିଁ ସେହି ସମୟରେ ହିଁ ପ୍ରକୃତି ପରୀକ୍ଷା ଆସିବ ତେଣୁ ଏହିଭଳି ପ୍ରକୃତି ଦ୍ୱାରା ମଧ୍ୟ ସମୟ ଅନୁସାରେ ପରୀକ୍ଷା ନିଶ୍ଚିତ ଆସିବ ସେଥିପାଇଁ ଦେହର ପଦାର୍ଥଗୁଡ଼ିକ ପ୍ରତି ଆସକ୍ତି ବା ଆଧାର ଠାରୁ ମଧ୍ୟ ନିରାଧାର ଅର୍ଥାତ୍ ଅନାସକ୍ତ ହେବାକୁ ପଡ଼ିବ ଏବେ ତ ସବୁ ପ୍ରକାରର ସାଧନ ବା ସୁବିଧାଗୁଡ଼ିକ ଭଲ ଭାବରେ ପ୍ରାପ୍ତ ହେଉଛି କୌଣସି ଅଭାବ ନାହିଁ କିନ୍ତୁ ସାଧନ ଗୁଡ଼ିକ ଥିଲେ ମଧ୍ୟ ସେଗୁଡ଼ିକ ପ୍ରୟୋଗୀ ବା ବ୍ୟବହାର କରୁଥିବା ମଧ୍ୟ करू जोगर स्थिती हलचल जोगी को कोगु को को प्रयोग कर जोगी द द्वारा सगुक प्रयोग कर या जाए निरा अर्थात मुक्त अवस्था हलचल हलच करा साधन किती नाही नियारा कुहाव सबुकी निमित्त अनासक्त अनास रूपर प्रयोग ଇଚ୍ଛା ଥିବା କାରଣରୁ ବା ଭଲ ଲାଗୁଥିବା କାରଣରୁ ବ୍ୟବହାର କରିବାର ନାହିଁ ଯେପରି ଇଚ୍ଛା ରହିଥିବ ସେ ସେପରି ଯେତେ ବି ମେହେନତ କର ଇଚ୍ଛା କେବେ ବି ଆଚ୍ଛା ଅର୍ଥାତ୍ ଭଲ ହେବା ପାଇଁ ଦେବ ନାହିଁ ପରୀକ୍ଷା ସମୟରେ ମେହନତ କରିବାରେ ହିଁ ସମୟ ବିତିଯିବ ତୁମେ ସାଧନ କରିବା ପାଇଁ ଚେଷ୍ଟା କରିବ କିନ୍ତୁ ସାଧନଗୁଡ଼ିକୁ ନିଜ ଆଡ଼କୁ ଆକର୍ଷଣ କରୁଥିବେ ସେତେବେଳେ ଯୁଦ୍ଧ କରିବାରେ ବା ମେହନତ କରି ସାଧନ ଗୁଡ଼ିକର ଆକର୍ଷଣରୁ ସମାପ୍ତ କରିବାରେ ହିଁ ପରୀକ୍ଷାର ସମୟ ବିତିଯିବ ତେବେ ପରିଣାମ କ'ଣ ହେବ ଯେଉଁ ସାଧନ ଗୁଡ଼ିକୁ ତୁମେ ବାରମ୍ବାର କରୁଥିଲ ସେଗୁଡ଼ିକ ତୁମକୁ ସହଜ ଯୋଗୀ ସ୍ଥିତିରୁ ହଲସଲ କରିଦେଲେ ନା ପ୍ରକୃତିର ପରୀକ୍ଷାଗୁଡ଼ିକ ତ ଏବେ ଆହୁରି ତୀବ୍ର ବେଗରେ ଆସିବାକୁ ଯାଉଛି ସେଥିପାଇଁ ପ୍ରଥମରୁ ହିଁ ପଦାର୍ଥ ଗୁଡ଼ିକର ବିଶେଷ ଆଧାର ଖାଇବା ପିଇବା ପିନ୍ଧିବା ଚାଲିବା ରହିବା ଏବଂ ସମ୍ପର୍କରେ ଆସିବା ଏଗୁଡ଼ିକର ଚେକିଂ କର ଯେ କୌଣସି କଥା ସୂକ୍ଷ୍ମ ରୂପରେ ମଧ୍ୟ ବିଘ୍ନ ରୂପ ହେଉନାହିଁ ତ ଜଣେ ଏବେଠାରୁ ହିଁ ଏହାର ଅଭ୍ୟାସ କର କାରଣ ଯେତେବେଳେ ତେଣୁ ଏବେଠାରୁ ହିଁ ଏହାର ଅଭ୍ୟାସ କର କାରଣ ଯେତେବେଳେ ପରୀକ୍ଷା ସମୟ ହିଁ ଆସିବ ସେତେବେଳେ ଆଉ ଅଭ୍ୟାସ କରିବାକୁ ସମୟ ହେବ ନାହିଁ ତେଣୁ ଫେଲ ହୋଇଯିବ ଯୋଗଯୁକ୍ତ ସ୍ଥିତି ଅର୍ଥାତ୍ ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସେଥିରୁ ମୁକ୍ତ ରହିବାର ସ୍ଥିତି ସହଜ ଯୋଗର ସାଧନ ସାଧନ ଗୁଡ଼ିକ ଉପରେ ଅର୍ଥାତ୍ ପ୍ରକୃତି ଉପରେ ବିଜୟୀ ହେଉ এমিতি নহেউ যে সাধনা বিনা তো চলি যু কিন্তু সাধন গুড়ি বিনা রহি সেথি না মোরো স্তিতি হলচল হয়ে গলা ତେବେ ଏହା ଏହାକୁ ମୁକ୍ତବା ସ୍ୱତନ୍ତ୍ର ଭାରତ କୁହାଯିବ ନାହିଁ ତେଣୁ ଏଭଳି ସ୍ଥିତିକୁ ପ୍ରାପ୍ତ କରି ଯାହାକି ତୁମମାନଙ୍କର ସିଦ୍ଧି ଦ୍ୱାରା ଅପ୍ରାପ୍ତି ମଧ୍ୟ ପ୍ରାପ୍ତିର ଅନୁଭବ କରାଉଥିବ ଯେପରି ସ୍ଥାପନର ଆରମ୍ଭ ସମୟରେ ଆସକ୍ତି ଅଛି କି ନାହିଁ ତା'ର ପରୀକ୍ଷା ପାଇଁ ମଝିରେ ମଝିରେ ଜାଣିଶୁଣି କାର୍ଯ୍ୟକ୍ରମ ରଖାଯାଉଥିଲା ଯେପରି ପନ୍ଦର ଦିନ ପର୍ଯ୍ୟନ୍ତ କେବଳ ବାଜରା ରୁଟି ଏବଂ ଘୋଳ ଦହି ଖାଇବାକୁ ଦିଆଯାଉଥିଲା ଗହମ ଅଟା ଥିଲେ ମଧ୍ୟ ଏଭଳି ପରୀକ୍ଷା ନିଆଯାଉଥିଲା ଯେକୌଣସି ପ୍ରକାରର ରୋଗୀ ମଧ୍ୟ ପନ୍ଦର ଦିନ ଧରି ଏହିଭଳି ଆହାରରେ ରହୁଥିଲେ ଏବଂ କାହାର ବି ଶରୀର ଅସୁସ୍ଥ ହେଉନଥିଲା ଦମା ରୋଗୀ ମଧ୍ୟ ଠିକ୍ ହୋଇଗଲେ କାରଣ ସେମାନଙ୍କ ଭିତରେ ନିଶା ଥିଲା ଯେ ବାପଦାଦାଙ୍କ ଦ୍ୱାରା ନିର୍ଦ୍ଦେଶ ମିଳିଛି ତେଣୁ ଖୁସି ମନରେ ପାଳନ କରୁଥିଲେ ଯେପରି ଭକ୍ତିରେ ମଧ୍ୟ ଜ୍ଞାନ ରହିଛି ବିଷ ମଧ୍ୟ ଅମୃତ ହୋଇଯାଇଥିଲା ଏହା ତ ଘୋଳ ଦହି ଥିଲା ତେବେ ନିଶ୍ଚୟ ଏବଂ ନିଶା ସବୁ ପ୍ରକାରର ପରିସ୍ଥିତିରେ ବିଜୟ କରିଦେଇଥାଏ ତେଣୁ ଏହିଭଳି ପରୀକ୍ଷା ମଧ୍ୟ ଆସିବ ଯେତେବେଳେ କି ଶୁଖିଲା ରୁଟି ମଧ୍ୟ ଖାଇବାକୁ ପଡ଼ିବ ଏବେ ତ ସବୁ ପ୍ରକାରର ସାଧନ ଗୁଡ଼ିକ ସୁବିଧା ମିଳିଯାଉଛି ଏବେ କହୁଛ ଦାନ୍ତରେ ହେଉନାହିଁ ବା ତୁମେ ହଜମ ହେଉନାହିଁ କିନ୍ତୁ ସେତେବେଳେ କ'ଣ କରିବ ଯେଉଁଠାରେ ନିଶ୍ଚୟ ନିଶା ଯୋଗର ସିଦ୍ଧି ଅବସ୍ଥାର ଶକ୍ତି ରହିଥାଏ ସେଠାରେ ଶୁଖିଲା ରୁଟି ମଧ୍ୟ নরম রুটি ভাল লাগি থাকে দুঃখ নথায়। যদি তুমি মানে সিদ্ধিস্বরূপ স্থিতির সহব তেমনি কেবি তুমি অসন্তুষ্ট করে পারে না যে হটযোগী মান নিকটরে বাঘ মধ্য বিল পালটি যাছি সাপ খেলা পালটি যাছি তেমনি তুম ভাল সহজ রাজযোগী সিদ্ধি স্বরূপ আত্ম মানুষ এ কোণী বড় কথা নুহে যদি অছি ଆରାମରେ ବ୍ୟବହାର କର କିନ୍ତୁ ଯଥା ସମୟରେ ଧୋକା ନ ଦେଉଥିବା ସତେଜ ସଚେତନ ରହିଥାଅ କୌଣସି ବି ପରିସ୍ଥିତି ତୁମର ସ୍ଥିତିକୁ ତଳକୁ ଖସାଇ ନ ଦେଉ ଦେହର ସମ୍ବନ୍ଧ ଠାରୁ ଦୂରେଇ ରହିବା ତ ସହଜ କିନ୍ତୁ ଦେହର ପଦାର୍ଥ ଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ ବହୁତ ମେହନତ କରିବା ଦରକାର ପୁରୁଣା ସ୍ୱଭାବ ସଂସ୍କାରରୁ ମଧ୍ୟ ନିଆରା ହେବାକୁ ପଡ଼ିବ ପୁରୁଣା ଦେହର ସ୍ୱଭାବ ଏବଂ ସଂସ୍କାର ମଧ୍ୟ ବହୁତ କଡ଼ା ହୋଇଥାଏ ତେଣୁ ମାୟାଜିତ୍ ହେବାରେ ଏହା ମଧ୍ୟ ବହୁତ ବିଘ୍ନ ରୂପ ହୋଇଥାଏ କେବେ ହେଲେ ବାପ୍ ଦାଦା ମଧ୍ୟ ଦେଖୁଛନ୍ତି ବାରମ୍ବାର ଧୋକା ଦେଇ ଦେଉଛି ଏହିଭଳି କଡ଼ା ସ୍ୱଭାବ ସଂସ୍କାର କେବେ କେବେ ଏବେ ଅଧିକ ମାୟାର ବସିଭୂତ କରିଦେଉଛି ଯାହାକି ଭୁଲକୁ ଭୁଲ ବୋଲି ଭାବି ପାରୁନାହାନ୍ତି କାରଣ ନିଜର ଭୁଲକୁ ହୃଦ୍ବୋଧ କରିବାର ଶକ୍ତି ହିଁ ସମାପ୍ତ ହୋଇଯାଉଛି ତେବେ ଏହାଠାରୁ ମଧ୍ୟ ମୁକ୍ତ ହେବା ପାଇଁ ଭଲ ଭାବରେ ନିଜର ଯାଞ୍ଚ କରିବା ଦରକାର ଯେତେବେଳେ ଭୁଲକୁ ହୃଦ୍ବୋଧ କରିବାର ଶକ୍ତି ସମାପ୍ତ ହୋଇଯାଏ ସେତେବେଳେ ଗୋଟିଏ ମିଛକୁ ଲୁଚାଇବା ପାଇଁ ବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ହଜାରେ ମିଛ କହିବାକୁ ପଡ଼ିଥାଏ କାରଣ ସେହିଭଳି ବସିଭୂତ ହୋଇ ହୋଇଯାଇଥାନ୍ତି ତେବେ ନିଜକୁ ସତ୍ୟ ବୋଲି ପ୍ରମାଣିତ କରିବା ମଧ୍ୟ ପୁରୁଣା ସଂସ୍କାରର ବସିଭୂତ ହେବାର ଲକ୍ଷଣ ଗୋଟିଏ ହେଲା ଯଥାର୍ଥ କଥାକୁ ସ୍ପଷ୍ଟ କରିବା ଆଉ ଗୋଟିଏ ହେଲା ନିଜକୁ ଜବରଦସ୍ତି ଠିକ୍ ବୋଲି ପ୍ରମାଣିତ କରିବା ତେବେ ଜିଦ୍ କରି ସିଦ୍ଧି କରୁଥିବା ଆତ୍ମାମାନେ କେବେ ବି ସିଦ୍ଧି ସ୍ୱରୂପ ହୋଇପାରିବେ ନାହିଁ ତେବେ ଏକଥା ମଧ୍ୟ ଚେକ୍ କର ଯେ ମୋ ଭିତରେ କୌଣସି ପୁରୁଣା ସ୍ୱଭାବ ସଂସ୍କାର ଅଂଶ ମାତ୍ରାରେ ଲୁଚି ରହିନାହିଁ ତେଣୁ ଯେଉଁମାନେ ଏହି ଚାରୋଟିଯାକ କଥାରୁ ମୁକ୍ତ ବା ସ୍ୱତନ୍ତ୍ର ଅଟନ୍ତି ତାଙ୍କୁ ହିଁ କୁହାଯିବ ବାବାଙ୍କର ଏବଂ ପରିବାରର ପ୍ରିୟ ଆତ୍ମା ତେବେ ତୁମେମାନେ ଏହିଭଳି କମଳ ଆସନ ଧାରୀ ହୋଇଗଲାଣି ଏହାକୁ ହିଁ କୁହାଯାଉଛି ଫଲୋ ଫାଦର ନିଜର ପିତାଙ୍କୁ ଅନୁକରଣ କରିବା ବ୍ରହ୍ମାଙ୍କର ମଧ୍ୟ ଯେତେବେଳେ କମଳ ଆସନ ଧାରୀ ହେଲେ ସେତେବେଳେ ହିଁ ବାବାଙ୍କର ଏଇ ବ୍ରାହ୍ମଣ ଆତ୍ମା ମାନଙ୍କର ଚାହେଁ ବ୍ୟକ୍ତ ରୂପରେ ହେଉ ବା ବର୍ତ୍ତମାନର ଅବ୍ୟକ୍ତ ରୂପରେ ହେଉ ପ୍ରଥମ ନମ୍ବର ପ୍ରିୟ ହୋଇପାରିଲେ ଏବେ ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଅନ୍ତରରୁ କ'ଣ ବାହାରୁଛି ଆମ ବ୍ରହ୍ମାବା ଏଭଳି ଅନୁଭବ କରୁନାହାନ୍ତି ଯେ ମୁଁ ତ ସାକାରରେ ଦେଖିନାହିଁ ଯଦିଓ ନୟନ ଦ୍ୱାରା ଦେଖି ନାହାନ୍ତି କିନ୍ତୁ ହୃଦୟରେ ନେତ୍ର ଦ୍ୱାରା ଦେଖିଛନ୍ତି ବୁଦ୍ଧିର ଦିବ୍ୟ ନେତ୍ର ଦ୍ୱାରା ଦେଖିଛନ୍ତି ଅନୁଭବ ମଧ୍ୟ କରିଛନ୍ତି ସେଥିପାଇଁ ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଅନ୍ତରର ସହିତ କହୁଛନ୍ତି ବ୍ରହ୍ମାବାବା ମୋର ବାବା ଏହା ହିଁ ପ୍ରିୟ ହେବାର ଚିହ୍ନ ତେବେ ସମସ୍ତଙ୍କଠାରୁ ବା ସବୁ କ୍ଷେତ୍ରରେ ନିଆରା ପଣିଆ ହିଁ ତାଙ୍କୁ ବିଶ୍ୱର ପ୍ରିୟ କରିଦେଲା ତେଣୁ ଏହିଭଳି ଚାରିଆଡ଼ୁ ନିଆରା ଅର୍ଥାତ୍ ସ୍ୱତନ୍ତ୍ର ହୋଇ ସମସ୍ତଙ୍କର ପ୍ରିୟ ହୁଅ ଆଚ୍ଛା ଆଜିର ବରଦାନ ବୁଦ୍ଧିମାନ ହୋଇ ତିନି ପ୍ରକାରର ସେବା ଏକା ସାଥିରେ କରୁଥିବା ସଫଳତା ସ୍ୱରୂପ ହୁଅ ବର୍ତ୍ତମାନ ସମୟ ଅନୁସାରେ ମାନସିକ ମୌଖିକ ଏବଂ ଶାରୀରିକ ଏହି ତିନି ପ୍ରକାର ସେବା ଏକା ସମୟରେ ହେବା ଦରକାର ବାଣୀ ଏବଂ କର୍ମ ସହିତ ମନର ଶୁଭ ସଂକଳ୍ପ ବା ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ସେବା କରିବାର କରିଚାଲ ତେବେ ସେବା ନିଶ୍ଚିତ ଫଳୀଭୂତ ହୋଇଯିବ କାହିଁକିନା ବାଣୀରେ ଯେତେବେଳେ ଶକ୍ତି ଆସିଥାଏ ସେତେବେଳେ ମନର ବୃତ୍ତି ଶକ୍ତିଶାଳୀ હોઈ ત્યારે કેવળ કથા શુણવા પંડિત ભળી હો ના પંડિત સુ ભળી કેવળ પઢી શુણાઈ થતી કે અર્થાત્ બુદ્ધિવાન આત્મા મને પ્રકાર સેવા એકાઠી કરી થતી સફળતાર બરદાન પ્રાપ્ત કરી કર્મ শান্তি শক্তি এবং খুশি অনুভব করাইব হি মহান আত্মা মান মহানতা ওম শান্তি